नमस्कार शिक्षक बंधु मु विकास कुमार स्वागत करछि आपण मानको आपनकर फेवरेट यूट्यूब चैनल जार ना होछि साइरम प्रोडक्शन एंटरटेनमेंट। शिक्षक बंधु आसंतु मु आज आपण मानको कहिबी आपण माने जो नउचंती होछि आपण माने दीक्षा पर निष्ठा ट्रेनिंग जो नउचंती से निष्ठा ट्रेनिंग आमे चलीछु मॉड्यूल 4 रे जो अछि जे इंटीग्रेशन ऑफ जेंडर इन टीचिंग लर्निंग प्रोसेस तार आज होछि क्लास एटा होछि 7 हबो क्लास 7 जो क्लास 7 रे आमे अछि विज्ञान शिक्षादान माध्यम रे लिंगगत विचार गुडी को समन्वित करिबा जे विज्ञान शिक्षादान रे किपरि आमे लिंगगत विचार गुडी को समन्वय करिबा त या पूर्व चली जाईछि क्लास 1 टू क्लास 6 पर्यंत जेरि कि भाषा शिक्षादान क्षेत्र रे सामाजिक विज्ञान शिक्षादान क्षेत्र रे गणित शिक्षादान क्षेत्र एगुडे सब सरी जाईछि एगुडी कर वीडियो रो लिंक आपन ए जो यू बटन आई बटन ले पाई जिवे। तो शिक्षक बंधु मु आशा करूछि जे वीडियो को स्टार्ट करिया पूर्व जदि आपन हम चैनल को सब्सक्राइब करना हते तो लेखा तो सब्सक्राइब बटन को दबाई सब्सक्राइब करंतु मु ता से बेल आइकन को दबाई दियंतु जहा फल रे हम चैनल द प्रस्तुत प्रत्येक वीडियो नोटिफिकेशन आपन आगे पाई परिबे। ता सहित गोटे लाइक निश्चित भाव में करंतु शेयर करंतु एवं कमेंट करबा जमार भूलंतुनी। तो शिक्षक बंधु चलंतु वीडियो को स्टार्ट करबा। तो वीडियो को स्टार्ट करिया पूर्व मु कहि रखुछि जे एटा होचे क्लास 7। तो क्लास 7 ले आमे वर्तमान देजिबा विज्ञान शिक्षादान माध्यम रे लिंगगत विचार गुडी को समन्वित करिबा। तो देखंतु जे हमर जो भाषा क्षेत्र रे आमे कले तापरे आमे होचे परिवेश विज्ञान क्षेत्र रे कले गणित क्षेत्र रे कले सब क्षेत्र रे पिला मानकर लिंगगत विचार गुडी को निहारी समन्वित करिबा दरकार। तेन वर्तमान असला विज्ञान क्षेत्र रे काहे कि से लिंगगत विचार को बारंबार गुरुत्व दोचे ना आमे सब बेले गुटे झियोटी को कमजोर भाबुछु गुटे पुओटी को अति जोर भाबुछु तार पुओटी रो अधिक शक्ति अछि झियोटी रो कम शक्ति अछि पुओ जहा करि परिबो झियो ता करि परिबोनी ए भली हमर भावना आसुची इन केस ऑफ हम टीचिंग रे बा शिक्षादान करबा समय तेणु विज्ञान शिक्षादान माध्यम रे आमे देखिबा जे विज्ञान शिक्षादान आमे जेतबेले करू जेतबेले साइंस पढौछु ते सेठी केमिति लिंग मानकर लिंगगत विचार गुडी को समन्वित करिया माने झियोटी को भी सेठी स्कोप दवा पुओटी को भी सेठी स्कोप दवा उचित। तो चलंतु अतीत रे विज्ञान और प्रयुक्ति विद्या क्षेत्र रे महिला मानकर सीमित प्रवेश सुযোগ थिला परंतु समान को बौद्धिक वैज्ञानिक एवं वैज्ञानिक ज्ञान संपन्न गोष्ठी रु अलगा रखा जाए। जेतबेले अतीत रे कोन हेतिला विज्ञान प्रयुक्ति विद्या क्षेत्र में महिला मानक बेसी चांस दिया जाउ नथिला कारण से माने किछि पारिबेनी किछि करि परिबेनी किछि चिंता करि परिबेनी एई भलिया भावना सब आम मुंडरे थिला। तेणु तांको बौद्धिक क्षेत्र हो वैज्ञानिक क्षेत्र हो बा वैषयिक ज्ञान संपन्न गोष्ठी रु अलगा रखा होतला समान टेक्निकली किछि पारिबेनी किछि गुटे काम करि परिबेनी गुटे मशीन को सजाड़ी परिबेनी ए भलिया हमर ब्रेन ले थिला। तो समान सब समय पालन करबा शिशुर जत्न नेबा घर काम करिबारे जडित रहउतले पुनश्च विज्ञान प्रयुक्ति विद्या महिला मानकर अवदान लिखित प्रमाण अभाव तो इतिहास रे लुकायित रहिछि किंतु आपनकर जेतु इतिहास जो कहूछि इतिहास रे काहे कि लुचिकी रहिछि ना जो कारण इतिहास रे लिखित होइनी जे विज्ञान प्रयुक्ति विद्या महिला मानकर जहाँ भी अवदान ताहा इतिहास रे लिखित होइनी। प्रयुक्ति विद्या दृष्टि साधारणतः यह धरी निया जाए जे प्रयुक्ति विद्या दृष्टि साधारणतः यह धरी निया जाए जे महिला माने जहाँ करते से गुड़िक अणवैषयिक जदिव प्रारंभिक समय बंचार वैषयिक ज्ञान गुड़िकर से अंतर्भुक्ति रही प्रथम से जो वैज्ञानिक उपाय तो आम भावुचे महिला मैंने जहाँ करते से अणवैज्ञानिक माने से गुड़ाक अणवैषयिक माने वैज्ञानिक उपाय नुहे जदिव किंतु प्रथम समय बंचार वैषयिक ज्ञान गुड़िक से अंतर्भुक्त रही प्रथम जिते शिशुटे जन्म हुए से महिला पाखर जन्म हुए झीटे पाखर ही जन्म हुए गोटे स्त्री पाखर ही जन्म हुए तेणु शिशुटे जन्म हवा गोटे वैज्ञानिक कज किंतु आमे भाबु सेमाने होचंती किछि माने वैज्ञानिक ज्ञान रे सेउडो किछि तांकर धारणा नाही। तो पुनश्च विज्ञान प्रतिच्छवि को पुरुषवाचक रूपे ग्रहण करा जाए तेणु आमे भाबु जे जो विज्ञान प्रतिच्छवि को आमे भाबु ये केवल पुरुष पा ही तैयारी हिछि विज्ञान विभिन्न सामाजिक सांस्कृतिक कारक जो बालिका महिला मानकर अत्यावश्यक रूपे प्रयुक्ति विद्या संबंधी क्षेत्र में प्रवेश करिया पई संकोच प्रकाश करती तेणु विभिन्न सामाजिक सांस्कृतिक कारण पई कोन हुए ना झियो माने बा महिला माने कौन ए प्रयुक्ति विद्या संबंधी क्षेत्र में प्रवेश टी संकोच प्रकाश करें कारण आम कम कले कहीं कहीदेवे कि आम यही कम कले कार समाज किसी कहीदेव कि तेणु यही भावना भीतर पशि आसे जहाँफल से कौन करती ना प्रयुक्ति विद्या क्षेत्र को पशिबा को टिके संकोच लगे। विज्ञान युक्तियुक्त चिंतनर अंतर्निर्विष्ट कराए जहाद्वारा जाति श्रेणी लिंग एवं धर्म आधारित पक्षपातिता गुड़ी को जमाइबारे यह साहाय्य करे। तेणु विज्ञान जो युक्तियुक्त चिंतन रही कौन करे जाति श्रेणी लिंग धर्म आधारित पक्षपातिता गुड़ी को जमाइबारे साहाय्य करे। तेणु ये जाति धर्म लिंग ये सब पक्षपातिता गुड़ी कौन करे ना विज्ञान जो युक्तियुक्त चिंतन अंतर्निविष्टि
କରାଏ। ବିଜ୍ଞାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଏହା ଶିକ୍ଷା ଦିଆଯାଇପାରିବ ଯେ ବିଶେଷ ଶାରୀରିକ ଗୁଣ ବା ପାର୍ଥକ୍ୟ ଉଚ୍ଚ ବା ନିଚକୁ ପ୍ରତିଫଳନ କରେ ନାହିଁ। ତେଣୁ ବିଜ୍ଞାନ ମାଧ୍ୟମରେ ଆମେ ଚାହିଁଲେ ଶିକ୍ଷା ଦେବା ଯେ ଶାରୀରିକ ଗୁଣ ପାର୍ଥକ୍ୟ ଉଚ୍ଚ ବା ନିଚକୁ ପ୍ରତିଫଳନ, କାରଣ ଝିଅଟିଏ ସବୁବେଳେ ବାଙ୍ଗରା ଥାଏ ପୁଅମାନେ ଆମେ ସେଇଆ ଭାବୁ ଯେ ଝିଅଟିଏ ପାରିବ ନାହିଁ, ତା ହାତ ପାଇବ ନାହିଁ। ବିଶେଷ ଶାରୀରିକ ଗୁଣ ଆକାରରେ ଭିନ୍ନତା ଉପରେ ବାଳକ ବାଳିକା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଭେଦଭାବ ରହିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଶାରୀରିକ ଗୁଣକୁ ଦେଖିକି ଆମେ ଭାବିବା ନାହିଁ ଗୋଟେ ବାଳକ ହେଉ, ଗୋଟେ ଝିଅଟେ ହେଉ, ବା ଗୋଟେ ପୁଅଟେ ହେଉ, ବା ଗୋଟେ ତୃତୀୟ ଲିଙ୍ଗଟେ ହେଉ, ତ ସେମାନଙ୍କ ଭିତରେ ଭେଦଭାବ ରହିବା କଥା ବି ଉଚିତ ନୁହେଁ। ସମସ୍ତେ ସମାନ କାମ କରିପାରିବେ। ବାଳକ ବାଳିକା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଭେଦଭାବ ରହିବା ଉଚିତ ନୁହେଁ। ବାଳକ ବାଳିକା ଏବଂ ତୃତୀୟ ଲିଙ୍ଗ ପାଇଁ ମଧ୍ୟ ମୌଳିକ ଶାରୀରିକ ଗଠନ କାର୍ଯ୍ୟ ଏବଂ ଆବଶ୍ୟକତା ଗୁଡ଼ିକ ସମାନ ଅଟେ। କାହିଁକି ନା ପୁଅ ପାଇଁ ବି ଯାହା ଦରକାର ଝିଅ ପାଇଁ ବି ତାହା ଦରକାର, ତୃତୀୟ ଲିଙ୍ଗ ପାଇଁ ବି ମୌଳିକ ଶାରୀରିକ ଗଠନ ଆଉ କାର୍ଯ୍ୟ ଆବଶ୍ୟକତା ଗୁଡ଼ିକ ସମାନ ଅଟେ। ସବୁ ସେ ମୌଳିକ ଶାରୀରିକ ଗଠନ ହେଉ ବା କାମ ହେଉ, ସମସ୍ତଙ୍କ ପାଇଁ ସମସ୍ତେ ଖାଉଛନ୍ତି, ସମସ୍ତେ ଧାଉଁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ବସୁଛନ୍ତି, ସମସ୍ତଙ୍କ ପାଇଁ ସମାନ ଅଟେ। ଗୋଟିଏ ଲିଙ୍ଗ ଅନ୍ୟଠାରୁ ଅଧିକ ଶକ୍ତିଶାଳୀ ବୋଲି ବର୍ଗୀକରଣ କରିବା ପରିବର୍ତ୍ତେ ସବୁ ଲିଙ୍ଗର ଭିନ୍ନ ଭିନ୍ନ ସାମର୍ଥ୍ୟ ସମୂହକୁ ସ୍ୱୀକୃତି ଦେବା ଉଚିତ। ଆମେ ଭାବୁ ଯେ ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ପଏଣ୍ଟ ସିଏ ଲେଖିଦେଲା ଦର୍ଶକ ବନ୍ଧୁ। ତ ଆମେ ସବୁବେଳେ ଭାବୁ ଯେ ଗୋଟିଏ ଲିଙ୍ଗ ଅନ୍ୟଠାରୁ ଅଧିକ ଶକ୍ତିଶାଳୀ ବୋଲି ବର୍ଗୀକରଣ କରିବା। ଆମେ ସବୁବେଳେ ଭାବୁ ଯେ ପୁଅଟିଏ ଝିଅଠାରୁ ବହୁତ ଶକ୍ତିଶାଳୀ, ସବୁ ଗୁଣରେ ଶକ୍ତିଶାଳୀ, କିନ୍ତୁ ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ନା ଆମେ ଯଦି ପୁଅଟିର ଶକ୍ତିଶାଳୀ ଗୁଣକୁ ଦେଖିପାରୁଛେ, ଝିଅଟିର ସହନଶୀଳତା ଗୁଣଟାକୁ ଦେଖିପାରୁନେ। ଯଦି ଝିଅଟିଏ ଘର କାମ ସମ୍ଭାଳିଲା, ପୁଅଟା ଯଦି ବାହାରେ ଇନକମ୍ କଲା, ପୁଅଟା ଇନକମ୍ କଲା, କିନ୍ତୁ ଝିଅଟା ଯେ ଘରରେ ଘରଟାକୁ ସମ୍ଭାଳିଲା ସେ କଥା ଆମେ ଦେଖିପାରୁନେ। ତେଣୁ ଆମେ କ'ଣ କରିବା ଉଚିତ, ସବୁ ଲିଙ୍ଗ ଭିତରେ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ସାମର୍ଥ୍ୟ ସମୂହକୁ ସ୍ୱୀକୃତି ଦେବା ଉଚିତ। ଯେ ତୃତୀୟ ଲିଙ୍ଗରେ ଯାହା କରିପାରୁଛି ହୁଏତ ସିଏ ପୁଅଟେ କରିନପାରେ, ବା ପୁଅଟେ ଯାହା କରୁଛି ହୁଏତ ଝିଅଟି ତାହା କରିନପାରେ, କିନ୍ତୁ ଝିଅଟି ଯାହା କରିବ ହୁଏତ ପୁଅଟେ ତାହା କରିପାରିବନି। ତ ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ସାମର୍ଥ୍ୟତାକୁ ଦେଖିବା ଉଚିତ, ସ୍ୱୀକୃତି ଦେବା ଉଚିତ। ତେଣୁ ଖାଦ୍ୟ ସ୍ୱାସ୍ଥ୍ୟର ଯତ୍ନ ଶିକ୍ଷଣ ଅଭିଜ୍ଞତା ଗୁଡ଼ିକ ପ୍ରଦାନ କରିବାରେ ବାଛ ବିଚାର ରହିବା ଉଚିତ ନୁହେଁ। ତେଣୁ ଆମେ ଯେଉଁ ଖାଦ୍ୟ ଦେଉଛୁ, ପୁଅଟିକୁ ବି ଯେମିତି ଜେଜେମା ଆଣିଲେ ପୁଅଟିକୁ ଅଧିକା ଦେଇଦେଲେ, ଝିଅଟିକୁ କମ୍ ଦେଇଦେଲେ। ତେଣୁ ଆମେ ଯେତେବେଳେ ବି ଖାଦ୍ୟ ଦେଉଛୁ ସବୁବେଳେ ସେ ପାଇଁ ଝିଅଟେ କଲା ଯେ ମୁଁ ଆପଣଙ୍କୁ ଆଗ ବଢ଼ିଆ କଥାଟେ ମନେ ପଡ଼ିଗଲା କହିଦେଉଛି। ମୁଁ ଆପଣଙ୍କୁ ଆଗ ଟପିକ୍ରେ କହିଥିଲି ଯେ ଗୋଟେ ଝିଅଟେ କ'ଣ ଆମ୍ବ ନା କ'ଣ ନେଇକି ଆସିଲା, ସେଉ ନେଇକି ଆସିକି, ହଁ ଆମ୍ବ ଗୋଟେ ନେଇକି ଆସିଲା ଗଛ ମୂଳରୁ ପାଇକି, ଏବଂ ଜେଜେମା ସେ ଆମ୍ବଟାରୁ ଅଧିକା ଭାଗ ତା ଭାଇକୁ ଦେଇଦେଲେ। ତ ଝିଅଟେ କହିଲା ମୁଁ ତ ଆମ୍ବଟା ଗଛ ପାଖରୁ ଖୁଣ୍ଟିକି ଆଣିଲି, ତୁ କାହିଁକି ତାଙ୍କୁ ଅଧିକା ଦେଇଦେଲୁ। ତ ସିଏ କିନ୍ତୁ ଜେଜେମା ଦେଲା ସେ ପୁଅଟେ ବୋଲି। ତେଣୁ ଚିନ୍ତା କରନ୍ତୁ ଏଇଭଳିଆ ଯେଉଁ ଭାବନା ଅଛି, ତ ଏଇଭଳିଆ ଭାବନା ଖାଦ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟର ଯତ୍ନ କ୍ଷେତ୍ରରେ, ଶିକ୍ଷଣ ଅଭିଜ୍ଞତା ଗୁଡ଼ିକ ପ୍ରଦାନ କରିବାରେ ବାଛ ବିଚାର କରିବା ଉଚିତ ନୁହେଁ। ତେଣୁ ଆମେ କ'ଣ କରିବା ନା ସବୁ ଖାଦ୍ୟ ସ୍ୱାସ୍ଥ୍ୟର ଯତ୍ନ ଶିକ୍ଷଣ ଅଭିଜ୍ଞତା ସମସ୍ତଙ୍କ ପାଇଁ ପ୍ରଦାନ କରିବା। ଏବଂ ପରିବେଶ ସଂରକ୍ଷଣ ଏବଂ ସେମାନଙ୍କର ଜୀବନ ଉପରେ ଏହାର ପ୍ରଭାବ ସମ୍ପର୍କରେ ମହିଳାମାନଙ୍କର ଭୂମିକା ଉପରେ ଆଲୋକପାତ କରାଯିବା ଉଚିତ। ଯେ ପରିବେଶର କେମିତି ସଂରକ୍ଷଣ ବା ସେମାନଙ୍କ ଜୀବନ ଉପରେ କେମିତି ପ୍ରଭାବ ପଡ଼ିବ, ତ ମହିଳାମାନଙ୍କର ଭୂମିକା ଏଥିରେ କ'ଣ ଅଛି। ପ୍ରକୃତ ମହିଳାମାନଙ୍କ ଭୂମିକା ବହୁତ ରହୁଛି। ଏନ୍ସିଆର୍ଟି ପଞ୍ଚବାହିନୀ ପରିବେଶ ଅଧ୍ୟୟନ ପାଠ୍ୟପୁସ୍ତକ ଲୁକିଂ ଏରାଉଣ୍ଡ ଶିରୋନାମରେ ଅଲୱାରଙ୍କ ଭଳି ମହିଳାଙ୍କ ଉଦାହରଣ ସନ୍ନିବେଶ ହୋଇଛି, ଯିଏ ତରୁଣ ଭାରତ ସଂଘ ନାମକ ଏକ ସଂଗଠନ ସହାୟତାରେ ଗୋଟିଏ ହ୍ରଦ ନିର୍ମାଣ କରି ତାଙ୍କ ଗ୍ରାମରେ ଜଳ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥିଲେ। ତ ଏଇଟା ସେ ଗୋଟେ ଉଦାହରଣ ଦେଲା ଯେ ଅଲୱାରର କ'ଣ ନା ଡାର୍କି ମାଇଙ୍କ ଭଳି ଶିରୋନାମାରେ ହେଲା, ଲୁକିଂ ଏରାଉଣ୍ଡର ଡାର୍କି ମାଇଙ୍କ ଭଳି ଶିରୋନାମାରେ ଗୋଟେ ଉଦାହରଣ ଦେଲା, ଯିଏ କ'ଣ କରିଥିଲେ ନା ଗୋଟେ ତରୁଣ ଭାରତ ସଂଘ ନାମକ ସିଏ ଗୋଟେ ସଂଘ ଗଠନ କରିଥିଲେ ଏବଂ ଗୋଟେ ହ୍ରଦ ନିର୍ମାଣ କରିଥିଲେ, ଯିଏ ତାଙ୍କ ଗାଁକୁ ପାଣି ସମସ୍ୟା ଦେଇଥିଲେ। ମାନେ ଚିନ୍ତା କରନ୍ତୁ ଗୋଟେ ହେଉଛି ଲୁକିଂ ଏରାଉଣ୍ଡ ଶିରୋନାମର ଅଲୱାରଙ୍କ ଭଳି ମାନେ ଜଣେ ମହିଳା, ସିଏ ଗୋଟେ ମହିଳା, ସିଏ କ'ଣ କରିଥିଲେ ନା ଗୋଟେ ସଂଘ ଗଠନ କଲେ, ତରୁଣ ଭାରତ ସଂଘ। ସେ ସଂଘ ଗଠନ କରି ଗୋଟେ ହ୍ରଦ ନିର୍ମାଣ କଲେ, ସେଇ ହ୍ରଦ ଦ୍ୱାରା ତାଙ୍କ ଗାଁରେ ଥିବା ଜଳ ସମସ୍ୟାର ସମାଧାନ କରିପାରିଥିଲେ। ଝାଡ଼ଖଣ୍ଡ ଜନଜାତି ଗୋଷ୍ଠୀର ସୂର୍ଯ୍ୟମଣି ନାମକ ଏକ ମହିଳାଙ୍କ ପ୍ରଚେଷ୍ଟାକୁ ସନ୍ନିବେଶିତ କରିବା ଅନେକ ଉଦାହରଣ ଯିଏ ନିଜ ରାଜ୍ୟରେ ଜଙ୍ଗଲ ସଂଗ୍ରହ କରିବାରେ ସାମିଲ ହୋଇଥିଲେ। ଝାଡ଼ଖଣ୍ଡର ଜଣେ ଅଛନ୍ତି ସୂର୍ଯ୍ୟମଣି ନାୟକ, ଯିଏକି ଜଣେ ମହିଳା, କିନ୍ତୁ ତାଙ୍କ ଚେଷ୍ଟାରେ ସିଏ ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ କରିବାରେ ସାମିଲ ହୋଇଥିଲେ। ମାନେ ଚିନ୍ତା କରନ୍ତୁ, ଏଇ ହେଉଛନ୍ତି ସୂର୍ଯ୍ୟମଣି, ଯିଏକି ନିଜେ ଜଙ୍ଗଲକୁ ସୁରକ୍ଷିତ ଦେବାରେ ମାନେ ତାଙ୍କର ହାତ ଅନେକ ଥିଲା। ତାପରେ ଚାଲନ୍ତୁ ଟିକେ ଚିନ୍ତା କରନ୍ତୁ, ଏସବୁ ସରିଗଲା। ତେଣୁ ବିଜ୍ଞାନରେ କେବଳ ଆମେ ଭାବିବା ନାହିଁ ଯେ ମହିଳାମାନଙ୍କର ଗୁରୁତ୍ୱ ନାହିଁ, ମହିଳାମାନଙ୍କର ଅନେକ ଗୁରୁତ୍ୱ ଅଛି। ତ ଚାଲନ୍ତୁ ଟିକେ ଚିନ୍ତା କରନ୍ତୁ ଏଠି ବିଜ୍ଞାନର ମହିଳା ପରିବର୍ତ୍ତନକାରୀ ସମୂହ। ଭାରତରେ ଯେକୌଣସି ରାଜ୍ୟର ମହିଳା ପରିବେଶବିତ୍ ବା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଯେକୌଣସି 2 ଜଣ ମହିଳାଙ୍କର ସଫଳ କାହାଣୀ ଚିହ୍ନଟ କରନ୍ତୁ। ଆପଣ ମଧ୍ୟ ଆପଣଙ୍କ ସ୍ଥାନୀୟ ଗୋଷ୍ଠୀ ଉଦାହରଣମାନ ସଂଗ୍ରହ କରିପାରିବେ। ତାମାନେ ସେ କହିଲା ଆପଣ ଭାରତର ଯେକୌଣସି ରାଜ୍ୟରୁ 2 ଜଣ ମହିଳା ପରିବେଶ ବିଜ୍ଞାନବିତ୍ ବା ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ଯେଉଁ ସଫଳ କାହାଣୀ କହିଥିବେ
ସେଇ ଦୁଇ ଜଣଙ୍କର ଅବଦାନ ଗୁଡ଼ିକ ଉପଲବ୍ଧି କ'ଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପରିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ କି ପ୍ରକାର ଆହ୍ୱାନ ସମୂହ ଅନୁଭବ କରନ୍ତି ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପରିବେଶ କ୍ଷେତ୍ରରେ ମହିଳାମାନଙ୍କ ସଂଖ୍ୟା କମ୍ କି ଯଦି ହଁ କାହିଁକି। ତ ଯଦି ହଁ ତ ଆମେ ଜାଣିଛୁ ସେମାନେ ଟିକେ ସଂକୋଚ ପ୍ରକାଶ କରୁଛନ୍ତି, ତେଣୁ ବର୍ତ୍ତମାନ ତ ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ ହେଲେଣି, ଆଗରୁ ଏଇ ଜିନିଷ ଗୁଡ଼ା ଥିଲା। ତ ବର୍ତ୍ତମାନ ଦେଖନ୍ତୁ ଆମେ କିଛି ଆଇଡେଣ୍ଟିଫାଇଂ ଓମେନ୍ ସାଇଣ୍ଟିଷ୍ଟ, ବର୍ତ୍ତମାନ କିଛି ଓମେନ୍ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ହେଉଛି ଟିକେ ଦେଖିଦେବା। ପ୍ରଥମେ ଦେଖନ୍ତୁ ଅଛନ୍ତି ଜାନକୀ ଅମଲ। ଜାନକୀ ଅମଲ ଯିଏ ରହିଲେ, ସି ୱାଜ୍ ଏ ରିଓନାଟ୍ ପ୍ଲାଣ୍ଟ ବାୟୋଲୋଜିଷ୍ଟ ଅଫ୍ ଇଣ୍ଡିଆ। ସେ ହେଉଛନ୍ତି ମାନେ ଗୋଟେ ହେଉଛି ପ୍ଲାଣ୍ଟ ବାୟୋଲୋଜିଷ୍ଟ, ଯେଉଁଟାକି ଇଣ୍ଡିଆର ମାନେ ଭାରତର ମାନେ ସବୁଠୁ ଟପର ପ୍ଲାଣ୍ଟ ବାୟୋଲୋଜିଷ୍ଟ, ମାନେ କ'ଣ କୁହାଯିବ ସେଗୁଡ଼ା, ଯେଉଁଟା ଗଛ ବାୟୋଲୋଜିଷ୍ଟ, ଯେଉଁଟା ଗଛ ବିଶେଷଜ୍ଞ। ଫାଷ୍ଟ ଓମେନ୍ ଟୁ ଅବଟେନ୍ PhD ଇନ୍ ବଟାନି ଫ୍ରମ୍ ଦି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ସେ ହେଉଛନ୍ତି ଫାଷ୍ଟ ଝିଅ ଯିଏକି PhD ଲାଭ କରିଥିଲେ କେଟାରେ ନା ବଟାନିରେ, ହେଉଛି ଆମେରିକାରୁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ। She was awarded the Padma Shri Award in 1977 by the Indian government for her contribution to botany। से जो botany को contribution ଦେଇଛନ୍ତି, botany ହେଉଛି ଗୋଟେ ସବଜେକ୍ଟ, ତମ ଯେତେବେଳେ botany ହେଉଛି ଗୋଟେ ସବଜେକ୍ଟ ଯେଟା ସାଇନ୍ସରେ ଅଛି, ସେ ଯେଉଁ contribution ଦେଇଛନ୍ତି ତା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 1977 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ଆଙ୍କୁ ଦେଇଛି ଜାନକୀ ଅମଲକୁ। ତାପରେ ଚାଲନ୍ତୁ ଦେଖିବା କଳ୍ପନା ଚାୱଲା। ତ କଳ୍ପନା ଚାୱଲା ଫାଷ୍ଟ ଓମେନ୍ ଆଷ୍ଟ୍ରୋନଟ୍ ଅଫ୍ ଇଣ୍ଡିଆ ଅରିଜିନ୍ ଟୁ ଗୋ ଟୁ ଦି ସ୍ପେସ୍। ଇଏ ହେଉଛନ୍ତି ପ୍ରଥମ ମହିଳା ଜ୍ୟୋତିର୍ବିଦ ଯିଏକି ପ୍ରଥମେ ସ୍ପେସ୍ରେ ଯାତ୍ରା କରିଥିଲେ, ମାନେ ମହାକାଶକୁ ଯାତ୍ରା କରିଥିଲେ। ସି ୱାଜ୍ ଦି ଆୱାର୍ଡେଡ୍, ମାନେ ପ୍ରଥମେ ଯାତ୍ରା କରିନଥିଲେ, ପ୍ରଥମ ମହିଳା ଯାତ୍ରୀ ଯିଏକି। ସି ୱାଜ୍ ଆୱାର୍ଡେଡ୍ ଦି ପ୍ରେଷ୍ଟିଜିୟସ୍ କଂଗ୍ରେସନାଲ ସ୍ପେସ୍ ମେଡାଲ ଅଫ୍ ହନର ବାଇ ଦି US ଗଭର୍ଣ୍ଣମେଣ୍ଟ। ସିଏ ମଧ୍ୟ US ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଥମ ପ୍ରେଷ୍ଟିଜିୟସ୍ କଂଗ୍ରେସନାଲ ସ୍ପେସ୍ ମେଡାଲ ପାଇଥିଲେ, ମନେ ରଖନ୍ତୁ। ସେକେଣ୍ଡ ଆସିଲା ଶକୁନ୍ତଳା ଦେବୀ। ଆଙ୍କ ନାଁ ଆପଣ ଶୁଣିଥିବେ, ଶକୁନ୍ତଳା ଦେବୀଙ୍କ ନାଁ, ଶକୁନ୍ତଳା ଦେବୀଙ୍କ ନାଁ ଆପଣ ଶୁଣିଥିବେ। ତ ଏଇ ଯେଉଁ ଶକୁନ୍ତଳା ଦେବୀ, ସି ଇଜ୍ ଆନ୍ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ଆଣ୍ଡ ପପୁଲାରଲି ନୋନ୍ ଏଜ୍ ଦି ହ୍ୟୁମାନ୍ କମ୍ପ୍ୟୁଟର। ତାଙ୍କୁ କୁହାଯାଏ ଗୋଟେ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍, ମାନେ ଇଣ୍ଡିଆରେ ସେ ଟପର ମ୍ୟାଥମେଟିକ୍ସ କରୁଥିଲେ, ତେଣୁ ମ୍ୟାଥମେଟିସିଆନ୍, ଏବଂ ପପୁଲାରଲି ନୋନ୍ ଏଜ୍ ଦି ହ୍ୟୁମାନ୍ କମ୍ପ୍ୟୁଟର, ମାନେ ଯେମିତି ତାଙ୍କୁ କୁହାଯାଏ ଯେ ମଣିଷର ମାନେ ବ୍ରେନ୍ କମ୍ପ୍ୟୁଟର, ହ୍ୟୁମାନ୍ କମ୍ପ୍ୟୁଟର, ମଣିଷ କମ୍ପ୍ୟୁଟର ଭଳିଆ ସେ କାମ କରୁଥିଲେ, ମଣିଷ କମ୍ପ୍ୟୁଟର। କାହିଁକି ନା ବିକଜ୍ ଅଫ୍ ହର୍ ମେଣ୍ଟାଲ କାଲକୁଲେସନ୍, ସିଏ ମାଇଣ୍ଡରେ ଏତେ ସ୍ପିଡଲି କାଲକୁଲେସନ୍ ଏବିଲିଟି ତାଙ୍କର ଏତେ ଶୀଘ୍ର ଥିଲା। ସି ଆର୍ନଡ ଏ ପୋଜିସନ୍ ଇନ୍ ଗାଇନେସ୍ ବୁକ୍ ଅଫ୍ ୱାର୍ଲଡ ରିସର୍ଚ୍ଚ ଫର୍ ମଲ୍ଟିପ୍ଲାଇଂ ଟୁ 13th digit ନମ୍ବର ଇନ୍ ଜଷ୍ଟ 28 ସେକେଣ୍ଡ। 28 ସେକେଣ୍ଡ ଭିତରେ ସେ 13ଟା ଡିଜିଟ୍ରେ ଥିବା 2ଟି ନମ୍ବରକୁ ମଲ୍ଟିପ୍ଲାଏ କରିକି ଦେଖାଇ ଦେଇଥିଲେ। ତେଣୁ ତାଙ୍କୁ କ'ଣ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସେ କ'ଣ କରିଥିଲେ ନା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାଙ୍କୁ ସ୍ଥାନ ପାଇଥିଲେ। ତାପରେ ଆସିବା ଟେସି ଥମାସ। ସି ଇଜ୍ ଆନ୍ ଡାଇରେକ୍ଟର ଜେନେରାଲ ଅଫ୍ ଏରୋନ୍ୟୁଟ୍ରିକାଲ ସିଷ୍ଟମ ଅଫ୍ DRDA। ସେ ହେଉଛନ୍ତି ଜଣେ ଡାଇରେକ୍ଟର ଜେନେରାଲ କେଠି ନା ନ୍ୟୁଟ୍ରିକାଲ ସିଷ୍ଟମ ଅଫ୍ DRDA ର ସେ ହେଉଛନ୍ତି ଜଣେ ଡାଇରେକ୍ଟର। ସି ଇଜ୍ ନୋନ୍ ଏଜ୍ ଦି ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ବିକଜ ସି ଇଜ୍ ଦି ଫାଷ୍ଟ ଓମେନ୍ ଟୁ ହେଡ୍ ଏ ମିସାଇଲ୍ ପ୍ରୋଜେକ୍ଟ ଇନ୍ ଇଣ୍ଡିଆ। ସେ ଗୋଟେ ମିସାଇଲ୍ ପ୍ରୋଜେକ୍ଟ କ'ଣ କରୁଥିଲେ ନା ଇଣ୍ଡିଆର ଫାଷ୍ଟ ଓମେନ୍ ହେଇକି ତାଗିଦ କରିଥିଲେ। ସି ଇଜ୍ ଦି ଫାଷ୍ଟ ଓମେନ୍ ଟୁ ହେଡ୍ ଏ ମିସାଇଲ୍ ପ୍ରୋଜେକ୍ଟ ଇନ୍ ଇଣ୍ଡିଆ। ମିସାଇଲ୍ ପ୍ରୋଜେକ୍ଟ ଇଣ୍ଡିଆରେ ସେ ପ୍ରଥମେ ହିଁ ମାନେ ଯେଗୁଡ଼ା ଆମର ମିସାଇଲ୍ କୁହାଯାଏ କ୍ଷେପଣାସ୍ତ୍ର, ସେ ଡାଇରେକ୍ଟର କରିଥିଲେ। ତେଣୁ ଦେଖନ୍ତୁ ଏଇ 4 ଜଣ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ এই ଯେଉଁ 4 ଜଣ ରହିଲେ, ତେଣୁ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମ ମହିଳାମାନେ କେତେ ଉଚ୍ଚକୁ ଗଲେଣି। ତ ବିଭିନ୍ନ ପ୍ରକାରର ଏଇଭଳିଆ ମାନେ ଆମେ ଚେଷ୍ଟା କରିବା ଝିଅମାନେ ବହୁତ ଉପରକୁ ଯାଆନ୍ତୁ। ଆମେ କେବେ ଭାବିବା ନାହିଁ ଯେ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ କମ୍ ବୋଲି, ଆମେ କେବେ ବି ଚିନ୍ତା କରିବା ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କ ଭିଡ଼ିଓର କିଛି ଆପଣଙ୍କର ଯେଉଁ ବିଜ୍ଞାନ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାରଗତ ସମନ୍ୱୟ କରିବା। ତ ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କ ଆଗରେ ଅଛି ଯେ ୟାର ଆପଣ ପାଇଯାଉଛନ୍ତି ମଡୁଲ୍ 1, ମଡୁଲ୍ 5, 6, 7 ହେଉଛି ଆପଣଙ୍କର କୁଇଜ୍ କ୍ୱେଶ୍ଚନ୍ ଯଦି ଦରକାର, ଏ ଉପରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆପଣ ମାରିକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆଇ ବଟନ୍ରେ ଅଛି ଆପଣଙ୍କର ପାର୍ଟ ହେଉଛି 2, 3, 4, 5, 6। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।